ବ୍ରହ୍ମପୁର ଜେଲରେ କୋଭିଡ୍ର ବେକାବୁ ସ୍ଥିତି। ଗୋଟିଏ ଦିନରେ 46 ଜଣ କୋଭିଡ୍ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ 84 ଜଣଙ୍କ ସ୍ୱାବ ଟେଷ୍ଟ ହୋଇଥିଲା, ସେଥିରୁ 46 ଜଣ ପଜିଟିଭ ହୋଇଛନ୍ତି। ଏମାନଙ୍କୁ ଜେଲ ଭିତରେ ନୂତନ ଭାବେ ଖୋଲାଯାଇଥିବା 100 ଶଯ୍ୟା ବିଶିଷ୍ଟ ଡେଡିକେଟେଡ୍ କୋଭିଡ୍ କେୟାର ସେଣ୍ଟରରେ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ଜେଲ୍ ମଧ୍ୟରେ ଏତେ ସଂଖ୍ୟାରେ ପଜିଟିଭ ବାହାରିବା ପରେ କର୍ତ୍ତୃପକ୍ଷ ଏବେ ଚିନ୍ତାରେ। ଚିକିତ୍ସା ସମୟରେ ଯଦି କେହି ଗୁରୁତର ହୁଅନ୍ତି ତେବେ ସେମାନଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ମେଡିକାଲ ନିଆଯିବାର ବ୍ୟବସ୍ଥା ମଧ୍ୟ ହୋଇଥିବା ଜେଲ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି। ଜେଲ୍ ଡାକ୍ତରଙ୍କ ସମେତ ଅନ୍ୟ ଡାକ୍ତର ମଧ୍ୟ ନିୟୋଜିତ ହୋଇଥିବା ଜଣାପଡ଼ିଛି। ଅନ୍ୟ ଅନ୍ତେବାସୀ କେମିତି ସୁରକ୍ଷିତ ରହିବେ ସେଦିଗରେ ଦୃଷ୍ଟି ଦିଆଯାଉଛି। ତେବେ ଜେଲ୍ରେ ଜଣେ ଆଜୀବନ କଏଦୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଆମର ବର୍ତ୍ତମାନ 47 ଜଣ ପଜିଟିଭ ଅଛନ୍ତି। 84 ଜଣଙ୍କର ଟେଷ୍ଟ ହେଇଥିଲା, ସେଠୁ 47 ଜଣଙ୍କର ପଜିଟିଭ ବାହାରିଛି। ଆଉ ଆମର ସେଙ୍କସନ ଷ୍ଟେନ୍ ଆଜି ପପୁଲେସନ ଅଛି 927 ଜଣ। ଆଉ ଗୋଟେ 100 ବେଡ୍ ଗୋଟେ କୋଭିଡ୍ କେୟାର ସେଣ୍ଟର ଏଠି ଖୋଲା ହେଇଛି। ଡକ୍ଟର ଜଣେ ବାହାରୁ ଅଛନ୍ତି, ଆମର ଜଣେ ଡକ୍ଟର ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ତହସିଲଦାର ଜଣଙ୍କୁ ଦିଆହେଇଛି ଏଠି ଦେଖିବା ପାଇଁ। ପୀତାମ୍ବର ନାହକ ଆମ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ଏ ବାବଦରେ ଆଲୋଚନା କରିବା। ପୀତାମ୍ବର, ଯେମିତିକି ପୂର୍ବରୁ ଯଦି ଦେଖିବା ଯେ ଝାଡ଼ପଡ଼ା ଜେଲରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା, ବଲାଙ୍ଗୀରରୁ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା, ଏବେ ବ୍ରହ୍ମପୁରରୁ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି ଯେ ବ୍ରହ୍ମପୁରରେ ଜେଲରୁ ବର୍ତ୍ତମାନ 46 ଜଣ କୋଭିଡ୍ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ନିହାତି ଭାବରେ ଚିନ୍ତାଜନକ ମଧ୍ୟ। ନିବେଦା, ନିଶ୍ଚିତ ଭାବେ ମୁଁ ପ୍ରଥମେ ଅପଡେଟ୍ କ୍ଲିୟର କରିବି ଯେ ଯେତେବେଳେ କି ବର୍ତ୍ତମାନ ସମୟରେ 46 ନୁହଁ 47 ଜଣ ବ୍ରହ୍ମପୁର ଜେଲରୁ ଯୋଉ ଅନ୍ତବାସୀ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବେ କୋଭିଡ୍ ପଜିଟିଭ ରହିଛନ୍ତି। ସେଥିମଧ୍ୟରୁ ଜଣେ ପ୍ରଥମେ ଯେତେବେଳେ ଜଣେ ଆଜୀବନୀ କଏଦୀ ରହିଥିଲା ସେଠାରେ, ସେ ଜଣେ ଯେତେବେଳେ ସଂକ୍ରମିତ ହୋଇଥିଲା ତା ପରବର୍ତ୍ତୀ ସମୟରେ ତାଙ୍କୁ ସେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର କୋଭିଡ୍ ହସ୍ପିଟାଲ ବା ବ୍ରହ୍ମପୁର ଏମ୍କେସିଜିର ଯୋଉ କୋଭିଡ୍ ହସ୍ପିଟାଲ ଅଛି ସେଠିକୁ ସ୍ଥାନାନ୍ତରଣ ହୋଇଥିଲା। ସେ ପଜିଟିଭ ଆସିବା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ତାଙ୍କ ସଂସ୍ପର୍ଶରେ ଯିଏ ଯିଏ ଆସିଛନ୍ତି ସର୍ବମୋଟ 84 ଜଣଙ୍କର ସ୍ୱାବ ଟେଷ୍ଟ କରାଯାଇଥିଲା, ତ ସେଇ ସ୍ୱାବ ଟେଷ୍ଟ କରିବା ଭିତରେ ସେମାନଙ୍କ ଭିତରୁ 46 ଜଣଙ୍କର ପଜିଟିଭଙ୍କ ସଂଖ୍ୟା ଆସିଛି। ଏଠି 84 ଜଣଙ୍କର ଯୋଉ ସ୍ୱାବ ଟେଷ୍ଟ କରାଯାଇଥିଲା ସେଥିମଧ୍ୟରୁ 46 ଏବଂ ପୂର୍ବରୁ ଜଣେ ବ୍ରହ୍ମପୁର ଏମ୍କେସିଜି କୋଭିଡ୍ ହସ୍ପିଟାଲକୁ ଯାଇଥିବା ଜଣେ ମିଶିକି ସମୁଦାୟ 47 ଜଣ କୋଭିଡ୍ ପଜିଟିଭଙ୍କ ସଂଖ୍ୟା ଆସିଛି ବର୍ତ୍ତମାନ ସମୟରେ। ଆପଣ ଯେମିତି କହୁଥିଲେ ପୂର୍ବରୁ ରାଜ୍ୟର ବିଭିନ୍ନ ଜେଲରେ ଏମିତି ଚିତ୍ର ସାମ୍ନାକୁ ଆସୁଥିଲା, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଇ ତୁଳନାରେ ଏହା ନିଶ୍ଚିତ ଭାବେ ଗୋଟେ ଭୟଙ୍କର ରୂପ, କାହିଁକି ନା ଝାରପଡ଼ା ଜେଲ କଥା କହିବା 10ରୁ ତଳେ ସଂଖ୍ୟା ରହୁଥିଲା ପଜିଟିଭଙ୍କ ସଂଖ୍ୟା, ସେମିତି ବଲାଙ୍ଗୀର କଥା କହିବା, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଦିନରେ ଯଦି 46 ଜଣଙ୍କର ପଜିଟିଭଙ୍କ ସଂଖ୍ୟା ଆସିଛି ତ ନିଶ୍ଚିତ ଭାବେ ଗୋଟେ ଭୟଙ୍କର ସ୍ଥିତି, ବେକାବୁ ସ୍ଥିତି। ଅନ୍ୟପଟେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବର୍ତ୍ତମାନର ମୁଁ ଅପଡେଟ୍ ଦେବି, ବ୍ରହ୍ମପୁର ଜେଲରେ 927 ଜଣ ଅନ୍ତବାସୀ ମଧ୍ୟ ରହିଛନ୍ତି, ବିଚାରାଧୀନ କଏଦୀ ଏବଂ ଆଜୀବନ କଏଦୀ ମିଶେଇକି 927 ଜଣ ରହିଛନ୍ତି। ତ ସେଥିମଧ୍ୟରୁ ଏଇଭଳି ଭାବରେ ଯଦି 84 ଜଣଙ୍କର ଟେଷ୍ଟ ରିପୋର୍ଟ ଯଦି ସେଇ ଭିତରୁ 47 ଜଣଙ୍କର ପଜିଟିଭଙ୍କ ସଂଖ୍ୟା ଆସୁଛି ତ ଆଗକୁ ସ୍ଥିତି ଭୟାନକ ହୋଇପାରେ। ଗତ କିଛି ସମୟ ପୂର୍ବରୁ ଆମେ ଜେଲର କର୍ମଚାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେମାନେ କହୁଥିଲେ ଯେ ଅନ୍ୟମାନେ ରହିଛନ୍ତି ଜେଲ ଭିତରେ ସେମାନଙ୍କୁ ଆମେ କେମିତି ଏବେ ବର୍ତ୍ତମାନ ପ୍ରୋଟେକ୍ସନ ଦେବୁ ତାହା ଆମ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇକି ରହିବ, କାହିଁକି ନା ଯେତେବେଳେ 900ରୁ ଅର୍ଦ୍ଧ ଏଠାରେ ଲୋକମାନେ ରହିଛନ୍ତି, ବିଚାରାଧୀନ କଏଦୀ ରହିଛନ୍ତି, ଆଜୀବନ ରହିଛନ୍ତି, ବିଭିନ୍ନ ନାମୀ ଯେଉଁଭଳି ଭାବରେ ବିଭିନ୍ନ କ୍ରାଇମ ରେକର୍ଡର କଏଦୀମାନେ ଏଠାରେ ରହିଛନ୍ତି, ତ କେମିତି ଆମେ ଏମାନଙ୍କୁ ପ୍ରୋଟେକ୍ସନ ଦେବୁ। ବର୍ତ୍ତମାନ ସମୟରେ ମଧ୍ୟ ଜେଲର ଯେଉଁ ଡକ୍ଟର ଅଛନ୍ତି ସେ ଡକ୍ଟରଙ୍କ ସହିତ ଆହୁରି ବାହାରୁ ଜଣେ ଡକ୍ଟର ଯାଇଛନ୍ତି, ଏମିତି ନର୍ସ ପାରାମେଡିକାଲ ଷ୍ଟାଫ ସମସ୍ତେ ମିଶିକି ସେଇ 100 ଶଯ୍ୟା ବିଶିଷ୍ଟ ଯୋଉ କୋଭିଡ୍ କେୟାର ସେଣ୍ଟର ରହିଛି ସେଠାରେ ସେମାନଙ୍କୁ ଚିକିତ୍ସା ଜାରି ରହିଛି, କିନ୍ତୁ ଯଦି ଗୁରୁତର ହୁଏ ସେମାନଙ୍କୁ ପୁଣି ଆଉଥରେ ଆମ୍ବୁଲାନ୍ସ ଯୋଗେ ମଧ୍ୟ ବ୍ରହ୍ମପୁର ଏମ୍କେସିଜି କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯିବ ବୋଲି ଗୋଟେ ପ୍ରକାର ସୂଚନା ମିଳୁଛି। କିନ୍ତୁ ଏ ଗୋଟେ ଭୟଙ୍କର ସ୍ଥିତି, ଯଦି ଜେଲ ଭିତରେ ଗୋଟିଏ ଦିନରେ 46 ଜଣ ପଜିଟିଭଙ୍କ ସଂଖ୍ୟା ଆସୁଛି। ନିବେଦିତା।
ନିହାତି ଭାବରେ ପୀତାମ୍ବର, ଆପଣ ଯେମିତି କହୁଥିଲେ ଯେ ଅନ୍ୟ ଜେଲ୍ ତୁଳନାରେ ବ୍ରହ୍ମପୁର ଜେଲ୍ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଏ ନିହାତି ସାଂଘାତିକ। ଯେତେବେଳେ 924 ଜଣ ପାଖାପାଖି ବିଚାରାଧୀନ କଏଦୀ ରହିଛନ୍ତି, ତାଙ୍କ ମଧ୍ୟରୁ 47 ଜଣ ଯେତେବେଳେ ପଜିଟିଭ୍ ଆସୁଛନ୍ତି, ଇଏ ନିହାତି ଭାବରେ ଚିନ୍ତାଜନକ କଥା। ତେବେ ଜେଲ୍ ଅଧିକାରୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଯେ କିଭଳି ଭାବେ ତାଙ୍କୁ ସୁରକ୍ଷା ଦିଆଯିବା ସହିତ ତାଙ୍କୁ ସେଠାରେ ରଖାଯିବ। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ, ଆମ ବ୍ରହ୍ମପୁର ପ୍ରତିନିଧି ଶାସକ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।